ଧାନ ଚାଷ ଛାଡ଼ିକରି ତାମାନେ ଗଞ୍ଜେ ଚାଷ ଲାଗି ପ୍ରଶାସନ ଅନୁମତି ଦେଉଛେ, ତାମାନେ ଖୋଲାଖୋଲି ବଜାରରେ ଆମେ ବିକି ପାର୍ମୁ ଆର୍ ଆମକୁ ଇ ପ୍ରକାର ହଇରାଣ ହେବାର୍କେ ନି ପଡ଼େ। ମଣ୍ଡିରୁ ଧାନ ବିକ୍ରି ହେଉନି, ଉଚିତ ମୂଲ୍ୟ ମିଳୁନି, ସେଇଥିପାଇଁ ଚାଷୀକୁଳ ଏବେ ଧାନ ଉପରୁ ଭରସା ତୁଟାଇ ଗଞ୍ଜେଇ ଉପରେ ଆସ୍ଥା ଥାପିବେ ବୋଲି କହିଛନ୍ତି। ଗଞ୍ଜେଇ ଚାଷ ପାଇଁ ଅନୁମତି ମାଗୁଛନ୍ତି ଚାଷୀ। ମୁଇଁ 15 ଏକର ଜମିରେ ଧାନ ଚାଷ କରିଥିଲି, ଅନଲାଇନ୍ କରବା ଲାଗି ଯେତେବେଳେ ସୋସାଇଟିକେ ଗଲେ ସେ ଆଠ ଚାଷ ଯେନ୍ଟାକି କେନାଲରେ ଆଠ ବି ଧାନ ହେଉ ପାରୁଛେ, ସେ ଜାଗାମାନଙ୍କୁ ଅନଲାଇନ୍ ନିକରି ବାହାର ଟିକେ ଟିକେ ଖାଲି କଲେ, ସେ ଯେନ୍ଟାକି କି ମୋ ନାଁରେ 78 କୁଇଣ୍ଟାଲର ଟୋକନ ହେଇଛେ, ଆଉ ସେ ମୋର ପୁତ୍ର ଅବିନାଶ ବିଶ୍ୱାଳ ନାଁରେ 54 କୁଇଣ୍ଟାଲର ହେଇଛେ, ଯେନ୍ଟାକି ମୋର ଧାନ ସବୁ ବିକ୍ରି ହେଇନିପାରେ। ଅଧିକା ଜମିରେ କମ୍ ଟୋକନ ଆସିଛେ, ସେମାନେ ଜାଣି ଶୁଣିକରି ତାର ବାହାର ଜମି ଧାନ ହେଲାଟାକେ ମାନେ ନୋ ପେଡ଼ି ବୋଲିକରି ଅନଲାଇନ୍ କରିଦେଇଛନ୍ ସୋସାଇଟି ବାଲି। ଆଜ୍ଞା, ସେଟା ତହସିଲଦାରରେ ଯେତେବେଳେ ଆମେ କମ୍ପ୍ଲେନ୍ କଲୁ, ସେ ଜଏଣ୍ଟ ଭେରିଫିକେସନ୍ ଲାଗି ଆର୍ଆଇକେ ଆଉ ଆମର ସୋସାଇଟି ବାଲିକୁ ପଠେଇଥିଲେ ଏଗ୍ରିକଲଚର ଭିଏଲ୍ଡବ୍ଲ୍ୟୁକେ, ସେମାନେ ଯେ ଦେଖିଲେ ଯେ ବି ପ୍ରକୃତ ଧାନ ଚାଷ ହେଇଛି, ଫେର୍ ବି ସେ ଧାନଟା ତାର ମାନେ ଅନଲାଇନ୍ ନିହିଁ। କଲେକ୍ଟରକେ ଗୋଟେ ଲେଖିକରି ଦେଲି ଯେ ଧାନ ତ ବିକ୍ରି ନେଇ ପାରୁଛେ, ବୋଲେ ମୋତେ ଗଞ୍ଜେଇ ମୋର ଜମିରେ ଗଞ୍ଜେଇ ଚାଷ କରିବା ଲାଗି ଗୋଟେ ପରମିସନ୍ ଦେଉଛି, ମୁଁ ଗଞ୍ଜେଇ ଚାଷ କରିବି, ଯେନ୍ଟାକି ବିକ୍ରି ବଟାର ଅସୁବିଧା ନିହିଁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଭାଲୁଡୁଙ୍ଗୁରୀ ଗାଁର ନୀଲାମ୍ବର ବିଶ୍ୱାଳ ନିଜ ପୈତୃକ 15 ଏକର ଜମିରେ ଧାନ ଚାଷ କରିଥିଲେ। ଧାନ ବିକ୍ରି ପାଇଁ ସମିତିରେ ପଞ୍ଜୀକରଣ ମଧ୍ୟ କରିଥିଲେ, କିନ୍ତୁ ତାଙ୍କର ଧାନ ବିକିବା ପାଇଁ କେବଳ 78 କ୍ୱିଣ୍ଟାଲକୁ ଟୋକନ୍ ମିଳିଛି, ଏମିତିକି ତାଙ୍କ ପୁତୁରା ନାମରେ 54 କ୍ୱିଣ୍ଟାଲର ଟୋକନ୍ ମିଳିଛି। ଜଣେ ବଡ଼ ଚାଷୀ ଏଭଳି ସ୍ଥିତିରେ ପଡ଼ିଥିବା ବେଳେ ଅନ୍ୟ ଚାଷୀ ମଧ୍ୟ ସମାନ ଅବସ୍ଥା ଭୋଗୁଛନ୍ତି। ଦେଖୁନ୍, ମୁଇଁ ଧାନ ବିକ୍ରି କରିବାର ଲାଗି 3 ଏକର 62 ଡିସମିଲ ରେଜିଷ୍ଟ୍ରେସନ କରିଥିଲି, କିନ୍ତୁ ସେ ହିସାବରେ ସଫିସିଏଣ୍ଟ ଟୋକନ୍ ନିଆସି, ଯେନ୍ଟାକି ବର୍ତ୍ତମାନ ଧାନ ବିକ୍ରି କରିବାରେ ଅସୁବିଧା ରହୁଛି, ଆଉ ହେଲା ଜମିକେ ବି ଧାନ ନିହେ ବୋଲିକରି ତାମାନେ ରିପୋର୍ଟ ଦିଆଯାଇଛି, ଯେନ୍ଟାକି ବହୁତଟେ ଧାନ ରହିଯାଉଛି। ତ ସେଥିର୍ଲାଗି ମୁଇଁ କହୁଛେ କି ଧାନ ଚାଷ ଛାଡ଼ିକରି ତାମାନେ ଗଞ୍ଜେଇ ଚାଷ ଲାଗି ପ୍ରଶାସନ ଅନୁମତି ଦେଉଛେ, ତାମାନେ ଖୋଲାଖୋଲି ବଜାରରେ ଆମେ ବିକି ପାର୍ମୁ ଆର୍ ଆମକୁ ଇ ପ୍ରକାର ହଇରାଣ ହେବାର୍କେ ନି ପଡ଼େ। ଟିକେ 2 ତାରିଖରୁ ଧାନ ପଡ଼ିଛେ ନି ନେବାର୍, ଆଜି ଯିବା କାଲି ଯିବା କହୁଛନ୍, କିନ୍ତୁ ଏବେ ତକ୍ ନି ଉଠବାର୍, ଆଉ ଯେନ୍ ଟୁକନ୍ଟା କଟିଯାଇଛେ ଯେତ୍କି ତାମାନେ ନି ହେ ବୋଲିକରି ଦେଇଛନ୍, ସେଟା ବିକି ଦେମୁ କହୁଛନ୍, କିନ୍ତୁ ଏତେ ଦିନ ତକ୍ ନି ବିକ୍ବାର୍ ତେ। ଯଦି ନି ହେବା ବୋଲେ ଧାନ ଚାଷ ଛାଡ଼ିକରି ମୁଇଁ ମୁଖ୍ୟମନ୍ତ୍ରୀକେ ଅନୁରୋଧ କର୍ମି ଯେ ଗଞ୍ଜେ ଚାଷ ଲାଗି ଅନୁମତି ଦଉନ୍, ସେ ତ ଧାନ କିଣିବାରେ ଅକ୍ଷମ, ତ ସେଥିର୍ଲାଗି ଗଞ୍ଜେକେ ଏକା ଅନୁମତି ଦେବାର୍କେ ମୁଇଁ ତାଙ୍କୁ ଅନୁରୋଧ କର୍ମି। ଧାନ ଚାଷ କରିଥିବା ଆହୁରି ଜମି ସମିତି ପଞ୍ଜୀକରଣ କରିନାହିଁ, ଏହା ନେଇ ତହସିଲଦାରଙ୍କ ଠାରେ ଅଭିଯୋଗ କରିଥିଲେ। ଧଣ୍ଡାମୁଣ୍ଡାର ରେଭିନ୍ୟୁ ଅଧିକାରୀ ଚାଷ ଜମି ଦେଖି ଯାଇଥିଲେ, କିନ୍ତୁ ରିପୋର୍ଟ ଦେଲେ ନାହିଁ। ଏପରିକି ଖପ୍ରାଖୋଲ ଅଭିଯୋଗ ଶୁଣାଣିରେ ମଧ୍ୟ ଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କରିଥିଲେ ନୀଲାମ୍ବର ବିଶ୍ୱାଳ। ମଣ୍ଡିରେ ଧାନ ପଡ଼ିଛି, ବିକ୍ରି କରିପାରୁନଥିବାରୁ ରବି ଚାଷ ପାଇଁ ତଳି ପକାଇ ପାରୁନାହାନ୍ତି। ଆଗାମୀ 10 ତାରିଖ ଭିତରେ ଧାନ ବିକ୍ରି ନ ହେଲେ ତହସିଲ ଅଫିସରେ ସବୁ ଧାନ ପକାଇଦେବି ବୋଲି ନୀଳାମ୍ବର କହିଛନ୍ତି। କେବେ ଖଜଣା ଦେବି ନାହିଁ, ଧାନ ଚାଷରେ ନ କରି ଗଞ୍ଜେଇ ଚାଷ କରିବାକୁ ଜିଲ୍ଲାପାଳଙ୍କୁ ଅନୁମତି ମାଗି ବୋଲି ସେ କହିଛନ୍ତି। ଧାନ ଚାଷ ଯେନ୍ କରୁଛୁ, ଆମଟା ଡ୍ୟାମ୍ ଅଛେ, ଡ୍ୟାମ୍ରେ ଆମଟା ଡାଲୁଆ ଧାନ ହେଉଛି 8 ମାନଙ୍କୁ, ବାକି ସୋସାଇଟିକେ ଯେତେବେଳେ ଆମେ ଅନଲାଇନ୍ କରିଅଛୁ 8 ପ୍ଲଟ୍ ନି ହେବ ବୋଲି ଦାୟୀ ପ୍ରଶାସନ ଦାୟୀ ଏ ପ୍ରଶାସନକେ ମୁଇଁ ଦାୟୀ କରୁଛେ। ଇମାନେ ଇଟା ସେନ୍କେ ଭେରିଫିକେସନ୍ କରି ଯାଇତେ, ଦେଖି ଯାଇତେ, ଇନକ୍ୱାରି କରତେ ଧାନ ହେଉଛି କି ନି ହେବାର, ତାପରେ ରିପୋର୍ଟ ଦେତେ। ଆଗରୁ କମ୍ ଟୋକନ୍ ହେଉଛି, ଧାନ ଯେତେ ହେଉଛି ତାର ଟୋକନ୍ କମ୍ ହେଉଛି, ଆର୍ ଯେନ୍ଟା ବି ଆମେ ଧାନ ପୋଛୁ ସେଥିରେ ଆମେ ବିକି ନେଇ ପାର୍ବାର, ଅଭାବି ବିକ୍ରି ଶିକାର ହେଉଛୁ। ସେତ୍କି ଏକର୍କେ ଛାଡ଼ି ଦେଉଛନ୍, ଆମଟା 6 ଏକର୍ ଦିଆ ହେଇଥିଲା ଯେ 3 ଏକର୍ କି 2 ଏକର୍ ଛାଡ଼ି ଦେଇଛନ୍, ସେଥିରେ କେତେ ଡିଓ ନି ଚଢ଼େଇ କେତେ ତାମାନେ ମନମୁଖୀ କାମ କରୁଛନ୍। ଆମର୍ଟା ବି ହେନ୍ତା ତାମାନେ ଯେନ୍ତା ନୀଲାମର ଆଜ୍ଞାଟା ଯେନ୍ତା ହେଇଥିଲା, ଧାନ ହେଇକରି ବି ଧାନ ନିହେ ବୋଲୁଛନ୍, ଆମର୍ଟା ବି ହେନ୍ତା 2ଟା ପ୍ଲଟ୍କେ ତାମାନେ ଲେଖିକରି ଦେଇଛନ୍। ଧାନ ଯେନ୍ଟା ହେଇଛେ ବର୍ତ୍ତମାନ ବି ଆପଣ ଯାଇକରି ନଡ଼ା ଅଛେ ତେଲ ସେ ଜାଗାନ ଧାନ ହେଇଛେ, ଆର୍ ସେଟାକେ ଧାନ ନିହେ ବୋଲି ଲେଖି ଦେଇଛନ୍। ଗଞ୍ଜେଇ ଚାଷ ଯଦି ବି ତାମାନେ ଅର୍ଡ଼ର ଦେଲେ ସରକାର ଭଲ ହେତା ବୋଲି ଭାବୁଛୁଁ ଆମେ, ତାମାନେ ଘରୁ ନେଇକରି ବେପାରୀ ତାମାନେ ବିକିପାରେ, ଆମକୁ ଏଇ ସୋସାଇଟି ଫୋସାଇଟି ନଧିବାର ନି ପଡ଼େ, 12 ଧପଡ଼ କରବାର ଧାନ ଚାଷ ନି କର। ଓଡ଼ିଶାର ଭାତହାଣ୍ଡି ବୋଲାଉଥିବା ଆମ ପଶ୍ଚିମ ଓଡ଼ିଶାରେ ଚାଷୀ ଧାନ ବିକିପାରୁନି, ୟାଠୁ ବଳି ଲଜ୍ଜାର କଥା ଆଉ କିଛି ଥାଇ ନପାରେ। ସିଏ ଗଲା କାଲି ଗୋଟେ ଦରଖାସ୍ତ ଦେଇଛନ୍ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଯେ ତାଙ୍କର କ'ଣ ଧାନ ମଣ୍ଡେ ଧାନ ପଡ଼ି ରହିଛି ବିକ୍ରି ହେଇ ନାଇଁ ପାର୍ବା, ଆଉ ସେଥିଲାଗି ସେ କ୍ଷୋଭ ପ୍ରକାଶ କରି ଗୋଟେ ଦରଖାସ୍ତ ଦେଇଛନ୍। ତ ଆର୍ଆଇ ଆଉ ଆମର ଏମ୍ଆଇ ଏମାନଙ୍କୁ ପଠାଇଛି ଯେ ସେମାନେ କ'ଣ ଗୋଟେ ଫ୍ୟାକ୍ଚୁଆଲ୍ ରିପୋର୍ଟ ଦେବେ, କ'ଣ ପାଇଁ ତାଙ୍କର ଧାନ ପଡ଼ି ରହିଛି ମଣ୍ଡିରେ, ବିକ୍ରି ହେଇପାରୁନି କି ଯାଉନି, ଟୋକନ୍ କିନ୍ତୁ ସେମାନେ ପାଇଛନ୍ତି।
टोकन पाई टोकन धान उठाइब कहीं विलंब हो जिनटा को इनक्वारी मुझे आ दरखास्त जेहतु कलेक्टर उद्देश्य से देखते कलेक्टर को पठेबी विथ इनक्वारी रिपोर्ट पटनागढ़ सदाशिव सराफ और बलांगीरू वीडियो जर्नलिस्ट सुजित साह तरुण साहू रिपोर्ट अर्गस न्यूज़।